ଦେବୀଙ୍କର ଦୁଇ ବୋହୂ ଥିଲେ। ବଡ଼ ପୁଅ ସାଗର ସ୍ତ୍ରୀ କାଜଲ ଓ ସାନ ପୁଅ ରାହୁଲର ସ୍ତ୍ରୀ ରୂପା। ସୁମନ ଦେବୀ ତାଙ୍କର ବଡ଼ ବୋହୂ କାଜଲର ରଙ୍ଗ କଳା ପାଇଁ ତାକୁ ଜମା ବି ପସନ୍ଦ କରୁନଥିଲେ, ଆଉ ସବୁବେଳେ ତାର ନିନ୍ଦା ସମସ୍ତଙ୍କ ଆଗରେ କହି ବୁଲୁଥିଲେ। ଆଉ ତାଙ୍କ ସାନ ବୋହୂ ରୂପା ବହୁତ ସୁନ୍ଦର ଥିଲା, ସେଥିପାଇଁ ସେ ସବୁବେଳେ ତାର ପ୍ରଶଂସା ହିଁ କରୁଥିଲେ। ଥରେ ତାଙ୍କ ପଡ଼ୋଶୀ ଯମୁନା ଦେବୀ ତାଙ୍କ ଘରକୁ ଆସିଲେ। କାଜଲ ତାଙ୍କ ପାଇଁ ଚା ଜଳଖିଆ ନେଇକି ଆସିଲା। ଆରେ ବା ସୁମନ ଭଉଣୀ, ତୁମ ବୋହୂ ତ ବହୁତ ଭଲ ଖାଇବା ବନଉଛି। ଖାଇବା ତ ଭଲ କରେ, କିନ୍ତୁ ଏଇ କାଳି ରଙ୍ଗର ବୋହୂ ମତେ ଟିକେ ବି ପସନ୍ଦ ନୁହଁ। ରହ, ମୁଁ ମୋର ସାନ ବୋହୂ ସହିତ ତତେ ଭେଟ କରାଉଛି। ତାର ନାଁ ଯେମିତି ରୂପ ବି ସେମିତି। ରୂପା ଏକାବେଳେ ରୂପବାନ। ରୂପା, ଏ ରୂପା, ଦେଖ କିଏ ଆସିଛନ୍ତି ତତେ ଭେଟ କରିବାକୁ। କିଛି ସମୟ ମଧ୍ୟରେ ରୂପା ମେକଅପ୍ ନେଇ ସେଠାକୁ ଆସିଲା। ହେଇ ଦେଖ ଯମୁନା ଭଉଣୀ, ମୋର ସାନ ବୋହୂ ରୂପା। କେତେ ସୁନ୍ଦର ନା? ହାୟ, କାହାର ବି ନଜର ନ ଲାଗୁ ମୋ ବୋହୂ ଉପରେ। ହଁ ସୁମନ ଭଉଣୀ, ସୁନ୍ଦର ତ ବହୁତ, ହେଲେ ଘରର ସବୁ କାମ ତ କାଜଲ ବୋହୂ କରୁଛି। ଦେଖ, ଗୋଟେ ବୋହୂକୁ ଚାକରାଣୀ ଆଉ ଗୋଟେ ବୋହୂକୁ ମାଲିକାଣୀ କରିବା ଯେମିତି ମହଙ୍ଗା ନ ପଡ଼ିଯାଏ। ଦେଖିକି ହଁ, ତୁ ଚୁପଚାପ ବସ ମ। ଆର ରଙ୍ଗ ହିଁ ଏମିତି କଳା, ତାକୁ କେହି ଚାକରାଣୀ ବି କରିବେନି। ଆରେ ସୁମନ ଭଉଣୀ, ରଙ୍ଗ ରୂପଟି କ'ଣ ଅଛି? ରଙ୍ଗ ରୂପ ନୁହେଁ, ଲୋକଙ୍କର ବୁଦ୍ଧି ଆଉ କାମ ଭଲ ହେବା ଦରକାର। ଏତିକି ଶୁଣି ଯମୁନା ଦେବୀ ରାଗି ଯାଇ କାଜଲକୁ କହିଲେ, ଓ କାଳି ମୁହିଁ, ତୁ କ'ଣ ଏଠି ଛିଡ଼ା ହୋଇ ପ୍ରଶଂସା ଶୁଣି ମୋ ମୁଣ୍ଡ ଉପରେ ଚଢ଼ିବୁ ନା କ'ଣ? ଯା, ଘରେ କେତେ କାମ ପଡ଼ିଛି। କିଏ କରିବ ସେ କାମ ଗୁଡ଼ା? ତୋ ବାପା କରିବ? ଆଜ୍ଞା ମା, ଯାଉଛି। ଯଦି ଆପଣଙ୍କୁ କ'ଣ ଦରକାର ପଡ଼େ ତାହେଲେ ମୋତେ ଡାକିଦେବେ। ଠିକ୍ ଅଛି ସୁମନ ଭଉଣୀ, ଏବେ ମୁଁ ଆସୁଛି, ମୋର ଡେରି ହୋଇଗଲାଣି। ଏହା କହି ଯମୁନା ଦେବୀ ସେଠାରୁ ଚାଲିଗଲେ, ଆଉ କାଜଲ ବି ସେଠାରୁ ଚାଲିଗଲା। କାଜଲର ରଙ୍ଗ କଳା ପାଇଁ ତା ଶାଶୁ ସବୁବେଳେ ତାକୁ ଗାଳିମନ୍ଦ କରୁଥିଲା, କିନ୍ତୁ କାଜଲ ତାଙ୍କର ସବୁ କଥା ଶୁଣିକି ବି କିଛି ଖରାପ ନ ଭାବି ଘର କାମ ସବୁବେଳେ କରୁଥାଏ। ସୁମନ ଦେବୀଙ୍କ ବ୍ୟବହାର କାଜଲ ପ୍ରତି ଦିନକୁ ଦିନ ଖରାପ ହୋଇ ଚାଲିଥାଏ। ରୂପା, ମୁଁ ତୋ ପାଇଁ ଏଇ 10,000 ଟଙ୍କାର ଶାଢ଼ୀଟିଏ ଆଣିଛି, ଯାହାକୁ ପିନ୍ଧିଲେ ମୋ ରୂପା ଆହୁରି ସୁନ୍ଦର ଦେଖାଯିବ। ଲୋକମାନେ ଦେଖିଲେ ତତେ କହିବେ, ରୂପା ଆଜି ଆହୁରି ସୁନ୍ଦର ଦେଖାଯାଉଛି, ପୁରା ପରୀଟିଏ ପରି। ଥ୍ୟାଙ୍କ ୟୁ ମା, ଏହି ଶାଢ଼ୀ ତ ବହୁତ ସୁନ୍ଦର ହୋଇଛି। ମା, ମୋ ପାଇଁ ବି ନୂଆ ଶାଢ଼ୀଟିଏ ଆଣିଦିଅନ୍ତୁ ନା। ଆରେ କାଳି ମୁହିଁ, ତୋ ପାଇଁ ପୁଣି ମୁଁ ଶାଢ଼ୀ ଆଣିଦେବି? ଚାଲ ଯା, ରୋଷେଇ କରିବୁ। କାଜଲ ସେଠାରୁ କାନ୍ଦିକି ଚାଲିଗଲା। ଏଇ ସବୁ କଥା କାଜଲର ସ୍ୱାମୀ ସାଗର ଶୁଣିଦେଲା, ଆଉ ତା ସ୍ତ୍ରୀକୁ କହିଲା, କାଜଲ, ମତେ କ୍ଷମା କରିଦିଅ। ଘରେ କେହି ତମକୁ ସମ୍ମାନ କରୁନାହାନ୍ତି। ମୁଁ ଆଜି କେଉଁ ଘର ଭଡ଼ାରେ ଦେଖୁଛି। ଆମେ ଚାଲିଯିବା, ଆମେ ଆଉ ଏଠି ରହିବାନି। ଆରେ ତମେ ଏମିତି କ'ଣ କହୁଛ? ମୁଁ ଏଇ ଘରର ବଡ଼ ବୋହୂ, ଆଉ ସେମାନେ ସମସ୍ତେ ମୋ ନିଜର। ଆଉ ନିଜର ଲୋକଙ୍କ କଥାକୁ ଖରାପ ଭାବିବା କଥା ନୁହେଁ। ଏହା ଶୁଣି ସାଗର ଆଉ କିଛି ନ କହି ସେଠାରୁ ଚାଲିଗଲା। ଏମିତି ଆଉ ଗୋଟେ ଦିନ। ହାୟ, ମୋର ସର୍ବନାଶ ହୋଇଗଲା। ମୋ ଆଲମିରାରୁ କିଏ ସବୁ ତାଙ୍କ ଟଙ୍କା ଆଉ ସୁନାକୁ ନେଇଗଲା। ମୁଁ ଏବେ କ'ଣ
କ'ଣ କରିବି? ଆରେ ସାଗର ରାହୁଲ କୋଉଠି ଅଛ ତମେ ମାନେ? ତାଙ୍କର କାନ୍ଦିବା ଶବ୍ଦ ଶୁଣି ସମସ୍ତେ ସେଠାରେ ଆସି ପହଞ୍ଚିଲେ। ଆରେ ମା କ'ଣ ହେଲା? ତମେ କାନ୍ଦୁଛ କ'ଣ ପାଇଁ? ଆରେ ସାଗର ସବୁ ଟଙ୍କା ଗହଣା ଚୋରି ହୋଇଯାଇଛି। ଏଇ କାଳିମୁହିଁ ମୋ ଗହଣା ସବୁ ଚୋରି କରିଛି। ଏମିତି କ'ଣ କହୁଛନ୍ତି ମା? ମୁଁ ତ କେବେ ବି ତମ ଗହଣାକୁ ଦେଖି ହିଁ ନାହିଁ। ହଁ ମା, ତମେ ତ ସବୁବେଳେ କାଜଲକୁ ହଇରାଣ କରିଚାଲ। ଇଏ ଠିକ ନୁହେଁ। ଏମିତି କହି ସାଗର ସେଠାରୁ ଚାଲିଗଲା। ଏମିତି କେତେ ଦିନ ବିତିଗଲା। ଗୋଟେ ଦିନ ରାହୁଲ ଆଉ ରୂପା ମାଙ୍କ ପାଖକୁ ଆସିଲେ। ମା, ମୋ ପାଖରେ ଗୋଟେ ନୂଆ ଘର କିଣିଛି। ଏବେ ଆମେ ସେଠାରେ ରହିବୁ। ଆମେ କାଲି ଚାଲିଯିବୁ। ଆରେ ପୁଅ ତୁ ଏମିତି କ'ଣ କହୁଛୁ? କାହିଁ ଆଗରୁ ତ କହୁନଥିଲୁ? ଅଲଗା ରହିବାର ପ୍ଲାନ୍ କେବେ କରିଛୁ? ମା ଆମର ତ ତମକୁ ସରପ୍ରାଇଜ ଦେବାର ଥିଲା, ସେଥିପାଇଁ କହିନଥିଲୁ। ଏବେ ଆମେ ଯାଉଛୁ। ସାନ ପୁଅ ଆଉ ବୋହୂଙ୍କର ଏପରି କଥା ଶୁଣି ସୁମନ ଦେବୀଙ୍କର ମନ ଦୁଃଖ ହୋଇଗଲା। ନା ନା ଏମିତି କେବେ ହୋଇପାରିବନି। ମୁଁ ମୋ ରୂପା ଆଉ ରାହୁଲକୁ କେତେ ଭଲ ପାଏ। ମୁଁ ଯାଉଛି ତାଙ୍କୁ ବୁଝେଇ କହିବି ନ ଯିବା ପାଇଁ। ସେମାନେ ନିହାତି ମୋ କଥା ଶୁଣିବେ। ଏମିତି ଭାବି ସେ ତାଙ୍କ ରୁମ୍ ଆଡ଼କୁ ଗଲା। କିନ୍ତୁ ରାହୁଲ ଆଉ ରୂପା ହସିବାର ଶୁଣି କବାଟ ପାଖରେ ରହିଗଲା। ଆଜି ମୁଁ ବହୁତ ଖୁସି। ଏବେ ଆମର ନିଜ ଘର ହୋଇଗଲା। ହଁ ଏତେ ଖୁସି ହେବାର କିଛି ନାହିଁ। ତମ ଦ୍ୱାରା କେବେ ଘର ହୋଇପାରି ନଥାନ୍ତା ଯଦି ମୁଁ ମାଙ୍କର ସବୁ ଟଙ୍କା ଆଉ ସୁନା ଚୋରି କରି ତମକୁ ଆଣି ଦେଇନଥାନ୍ତି ତ। ତାଙ୍କ କଥା ଶୁଣି ସୁମନ ଦେବୀ ଆଶ୍ଚର୍ଯ୍ୟ ହୋଇଗଲା ଆଉ ଚୁପଚାପ ସେଠାରୁ ଚାଲି ଆସିଲା। ଏଇ କଥା ଚିନ୍ତା କରି ସୁମନ ଦେବୀଙ୍କର ହାର୍ଟ ଆଟାକ୍ ଆସିଲା ଓ ସେ ସେଠାରେ ପଡ଼ିଗଲା। ସୁମନ ଦେବୀର ପଡ଼ିଯିବାର ଦେଖି ସାଗର ତୁରନ୍ତ ଡକ୍ଟରଙ୍କୁ କଲ୍ କରି ଘରକୁ ଡାକିଲା। ଡକ୍ଟର ସୁମନ ଦେବୀକୁ ଚେକଅପ୍ କରି କହିଲେ, ଆଙ୍କୁ ହାର୍ଟ ଆଟାକ୍ ଆସିଥିଲା। ଆଙ୍କୁ କୌଣସି ପ୍ରକାର ଯେମିତି ମାନସିକ ଚିନ୍ତା ନ ହୁଏ, ଏହି କଥାର ଧ୍ୟାନ ରଖିବ। ତା ପରଦିନ ସକାଳୁ, ମା ଏଇ ନିଅ ଚା। ତମେ ଚା ପିଉଥାଅ, ମୁଁ ଜଳଖିଆ କରି ନେଇ ଆସୁଛି। ନେଇଯା, ମତେ ଏକା ଛାଡ଼ିଦେ। ନା ମା ତମକୁ ଖାଇବାକୁ ହେବ, ମେଡିସିନ ବି ଖାଇବାର ଅଛି। ନହେଲେ ଜଲ୍ଦି କେମିତି ଠିକ ହେବେ? ସେହି ସମୟରେ ରାହୁଲ ଆଉ ରୂପା ତାଙ୍କ ଲଗେଜ ଧରିକି ଆସିଲେ। ମା, ଏବେ ଆମେ ବାହାରିବୁ। ହଁ ମା, ବହୁତ ସାରା ଜିନିଷ ନେବା ପାଇଁ ଅଛି। ଗୋଟେ ଦିନ ଲାଗିଯିବ। ପୁଅ ମୋ ଦେହ ଠିକ ହେବା ଯାଏଁ ତ ରହ। ମା ତମ ସେବା କରିବା ପାଇଁ ନାନା ଆଉ ଭାଇ ଅଛନ୍ତି। ପୁଣି ଆମେ ରହିକି କ'ଣ କରିବୁ? ଚାଲ, ଆମର ଲେଟ୍ ହେଇଯିବ। ଏତେ ଭଲ ପାଉଥିବା ସାନ ପୁଅ ବୋହୂଙ୍କ ଠାରୁ ଏମିତି କଥା ଶୁଣି ସେ ବହୁତ ଦୁଃଖୀ ହୋଇଗଲେ। ସେପଟେ ଦିନକୁ ଦିନ କାଜଲ ତାଙ୍କର ସେବା ଓ ଠିକ ସମୟରେ ମେଡିସିନ ଦେଇ ତାଙ୍କୁ ଜଲ୍ଦି ଠିକ କରିଦେଲା। ଏବେ ସୁମନ ଦେବୀ ବୁଝି ସାରିଥିଲେ କି କାହାର ରଙ୍ଗ ରୂପରୁ ଗୁଣ ଜଣା ପଡ଼ି ନଥାଏ।